ভাই ସିପନ ଭାଇ ମୁଦି ପିନ୍ଧାରେ ମୋର କେବେ ଏମିତି ହୀନସ୍ତା ହେବ ବୋଲି ମୁଁ କେବେ ଭାବି ପାରିନଥିଲି। ପ୍ରଥମେ ବସ୍ରେ ମୋତେ ହେଲ୍ପର କାମଟିଏ କରିବାରୁ ଥଣ୍ଡା ଟିକିଏ ଦେଇଥିଲେ ଆଉ ମୋ ହାୱାରେ ସମସ୍ତେ ଥଣ୍ଡା ଟିକିଏ ଟିକିଏ ପିଇଲେ। ତାପରେ ମାଗଣା ଖାଇବା ପାଇଁ ବସ୍ରେ ଯାଇ ପହଞ୍ଚିଥିଲୁ ସିପନ ଭାଇ ଶ୍ୱଶୁର ଘରେ। ତ ଜଇଁ ବି ଆସିକିନା ରେଡି, ମାନେ ଆମ ଭାଇ ମ। ତ ଆମେ ଭାବିଲୁ କି ଯେତେବେଳେ ଆସିଛୁ ଏତେ ଗୁଡ଼ାଏ ଲୋକ ତ କ'ଣ ହେଲା କି, ତ କଦଳୀ ଖାନ୍ଦି ଭାର ଫାର ଟିକେ ନେଇକି ଯିବାକୁ ପଡ଼ିବ। ତ ଭାଇର ଶ୍ୱଶୁର ଘରେ ଆମେ ଯାଇନା ପହଞ୍ଚି ସାରିଥିଲୁ। ତାପରେ ବସ୍ରୁ ଓହ୍ଲେଇ ଲାଗିନା ତାକୁ ଘର ଆଗରେ ସବୁ ରଖିଦେଲୁ, କଦଳୀ ଖାନ୍ଦି ଭାର ଫାର ସବୁ ରଖିଦେଲୁ। ତାପରେ ଜଇଁ ପୁଅ ମ, ମାନେ ଆମ ଭାଇ ମ, ଗାଡ଼ିରୁ ଓହ୍ଲେଇକିନା ନିକି ଗୋଡ଼କୁ ହଲେଇ ତାଙ୍କ ଶଳା ସାଥିରେ ଘରକୁ ଗଲେ। ଆମେ ଯେତେବେଳେ ତାଙ୍କ ଶ୍ୱଶୁର ଘରକୁ ଖାଇବା ଲାଗି ଯାଇଛୁ, ଆମେ ଯାଇନା ସିଧା ଯାଇନା ଖାଇବା ଲାଗି ବସି ପଇଲୁ। ବହୁତ ଗୁଡ଼େ ଆଇଟମ ବି ଆମ ପାଇଁ ହେଇଥିଲା। ତ ଭୋକ ସମ୍ଭାଳି ନ ପାରି ଆମେ ଖାଇବା ଷ୍ଟାର୍ଟ କରିଦେଲୁ। ତାପରେ ଖାଇ ଖୁଆ ସାରିଲୁ। ତାପରେ ଭାଇ ଆଉ ଆମ ଭାଉଜ ମିଶି କେକ୍ ଟାକୁ ଖଣ୍ଡିତ କରି ଦୁଇ ଭାଗରେ ବିଭକ୍ତ କଲେ ଆଉ ଏନ୍ଜୟ କଲେ। ତାପରେ ବାହାରିଲେ ଟିକେ ଫଟୋ ଫୁଟି ଉଠେଇବା ପାଇଁ। ତାପରେ ଟିଫିନ ଟିକେ ଖାଇ ସନ୍ଧ୍ୟା ହେଇଗଲା ଯେ ଘରକୁ ଫେରିଲୁ ଆଉ।